ପୁଣି ଥରେ ଆମେ ଆଜି ପହଞ୍ଚି ଯାଇଛୁ କୋରାପୁଟର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। କୋରାପୁଟ ବିଖ୍ୟାତ ପଞ୍ଚବଟମାଳୀ ପର୍ବତ ମଧ୍ୟରୁ ଦେଓମାଳୀ ଗୋଟେ ବଡ଼ ପର୍ବତ, ତହିଁ ମଧ୍ୟରୁ ତଳମାଳୀ ପର୍ବତ ବି ଗୋଟେ ପଞ୍ଚବଟମାଳୀ ପର୍ବତର ଗୋଟେ ପର୍ବତ ଅଟେ। କୋରାପୁଟ ଯେପରି ଆପଣ ସମସ୍ତେ ଜାଣନ୍ତି ନୈସର୍ଗିକ ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଭରପୁର ରହିଅଛି। ଆପଣ ତଳମାଳୀ ପର୍ବତର ସୌନ୍ଦର୍ଯ୍ୟ ଉପଭୋଗ କରିବାର ଅଛି ମାନେ ଆପଣ କୋରାପୁଟରୁ ଆପଣଙ୍କୁ ଶିମିଳିଗୁଡ଼ା ଆସିବାକୁ ପଡ଼ିବ। ଶିମିଳିଗୁଡ଼ାରୁ 4 କିଲୋମିଟର ଗଲା ପରେ ଗୋଟେ ଛକ ପଡ଼େ, ସେ ଛକରେ ଦୁଧାରୀ ରାସ୍ତା ଧରିବାକୁ ପଡ଼ିବ। ଦୁଧାରୀ ରାସ୍ତାରୁ ସିଧା 10 କିଲୋମିଟର ସିଧା ରାସ୍ତାରେ ପୁରା ପଳେଇ ଆସିଲେ ଆପଣ ତଳମାଳୀ ପର୍ବତ ପଳେଇ ଆସିବେ। ଆଉ ମୁଁ ଜିତୁ ଭାଇଙ୍କୁ କହିବି ପୁରା ଟୋଟାଲ ତଳମାଳୀର ନୈସର୍ଗିକ ସୌନ୍ଦର୍ଯ୍ୟ ଆପଣଙ୍କର କ୍ୟାମେରାରେ ପୁରା ଦେଖାନ୍ତୁ। ପୁରା ସମସ୍ତଙ୍କୁ ଅନୁରୋଧ ରହିବ ନିଶ୍ଚିତ ଥରେ ତଳମାଳୀର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସନ୍ତୁ। ଜୟ କୋରାପୁଟ, ଜୟ ଓଡ଼ିଶା।